ହ୍ୟାଲୋ ଫ୍ରେଣ୍ଡସ, ପୁଣି ଥରେ ଆପଣମାନଙ୍କୁ ଅଲ୍ ଜବ୍ ନୋଟିଫିକେସନ୍ ଚ୍ୟାନେଲରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ତ ଆଜିର ଭିଡ଼ିଓଟି ହେଲା ଆପଣଙ୍କର ଇଣ୍ଡିଆନ୍ ନେଭି। ତ ଇଣ୍ଡିଆନ୍ ନେଭି ସିଭିଲିଆନ୍ ସେଣ୍ଟର ଆପଣଙ୍କର ଟେଷ୍ଟ। ତ ଆପଣଙ୍କର ଏଥିରେ ନୂଆ ଭେକେନ୍ସି ବମ୍ପର୍ ଅଫର୍ ଆସିଛି। ତ ଦେଖନ୍ତୁ ଆପଣଙ୍କର ଭେକେନ୍ସିଟି କେତେ ଡେଟ୍ କେବେ ବାହାରିଲା, କେବେ ଆପଣ ଆପ୍ଲାଏ କରିପାରିବେ, କିଭଳି ଭାବରେ ଆପଣ ଆପ୍ଲାଏ କରିବେ, କେଉଁମାନେ ଆପ୍ଲାଏ କରିପାରିବେ। ତ ଆପଣଙ୍କର ଏଥିରେ କ'ଣ କ'ଣ କ୍ୱାଲିଫିକେସନ୍ ରହିଛି, ଆପଣଙ୍କର କେତେ ଏଜ୍ ଲିମିଟ କେତେ ରହିଛି, ଆପଣଙ୍କର କେତେ ପୋଷ୍ଟ ବାହାରିଛି, ଏଇସବୁ ଭିତରେ ଆପଣଙ୍କର ଏଇ ଭିଡ଼ିଓ ମାଧ୍ୟମରେ ଆପଣ ଯାଇପାରିବେ, ଜାଣିପାରିବେ। ତ ଆପଣ ଏଇ ଭିଡ଼ିଓର ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବେ। ତ ଆପଣଙ୍କର ଦେଖନ୍ତୁ ଆପଣଙ୍କର ଯେଉଁଟାକି ଆପଣଙ୍କର ସିଭିଲିଆନ ଅନଲାଇନ ଅନଲାଇନ ଆପ୍ଲିକେସନ ଫର୍ମ ବି ଆକ୍ସେପ୍ଟେଡ୍ ଫ୍ରମ୍ ଆପଣଙ୍କର ବି କ୍ୟାଟେଗୋରି ଆପଣଙ୍କର ଏଇଟା ରହୁଛି। ତ ଆପଣଙ୍କର ଏଥିରେ ଲେବଲ 6 ପର୍ଯ୍ୟନ୍ତ ଆପଣଙ୍କର ପେ ସ୍କେଲ ରହୁଛି। ଆପଣଙ୍କର 35,400 ଆପଣଙ୍କର ଷ୍ଟାର୍ଟ ହେଇକି ଆପଣଙ୍କର 12,400 ପର୍ଯ୍ୟନ୍ତ ଆପଣଙ୍କର ପେ ସ୍କେଲ ରହୁଛି। ସେ ତ ହ୍ୱାଟ୍ସଆପ୍ରେ ଆପଣଙ୍କର 22 ଟୋଟାଲ ପୋଷ୍ଟ ରହୁଛି, ସେଥିରେ ଆପଣଙ୍କର ଫ୍ୟାକ୍ଟ୍ରି ଫ୍ୟାକ୍ଟ୍ରି ଆପଣଙ୍କର 20 ରହୁଛି, ସେଥିରେ ଇଲେକ୍ଟ୍ରୋନିକ୍ ମାନଙ୍କ 42 ପୋଷ୍ଟ ରହୁଛି, ସେଥିରେ ଆପଣଙ୍କର ମେକାନିକାଲ ମାନଙ୍କର 26 ପୋଷ୍ଟ ରହୁଛି। ତ ତାପରେ ଆପଣଙ୍କର ଦେଖନ୍ତୁ କନଷ୍ଟ୍ରକ୍ସନ୍ ମାନଙ୍କର ରହୁଛି, କନଷ୍ଟ୍ରକ୍ସନ୍ ମାନଙ୍କର ରହୁଛି 29 ପୋଷ୍ଟ। ତାପରେ ଆପଣଙ୍କର କାର୍ଡିଓଗ୍ରାଫି କାର୍ଡିଓଗ୍ରାଫି ମାନଙ୍କର 11 ପୋଷ୍ଟ ରହୁଛି, ଆଉ ଆପଣଙ୍କର ଆର୍ମମେଣ୍ଟ ମାନଙ୍କର 50 ପୋଷ୍ଟ ରହୁଛି। ତ ଏଥିରେ ଆପଣଙ୍କର ଆପ୍ଲାଏ କରନ୍ତୁ। ଯେଉଁମାନେ ଟ୍ରେଡ୍ମ୍ୟାନ୍ ମାନଙ୍କର ଦେଖନ୍ତୁ ଆପଣଙ୍କର ଟ୍ରେଡ୍ମ୍ୟାନ୍ ମାନଙ୍କର କ'ଣ ସବୁ ରହିଛି, ଆପଣଙ୍କର କମାଣ୍ଡ କ'ଣ ରହିଛି, ଇଣ୍ଟରନାଲ ନେଭଲ ଆଉ କମାଣ୍ଡ ଆପଣଙ୍କର କେତୋଟି ପୋଷ୍ଟ ରହୁଛି, ଆପଣଙ୍କର 9 ପୋଷ୍ଟ ରହୁଛି। ସେଥିରେ ଆପଣଙ୍କର ଟ୍ରେଡ୍ମ୍ୟାନ୍ ଏଇଟା ଏମେଟ ଟ୍ରେଡ୍ମ୍ୟାନ୍ ମେଟ୍ରେ ଆପଣଙ୍କର ଗ୍ରୁପ୍ ସି ପୋଷ୍ଟ ରହୁଛି। ଏଥିରେ ଆପଣଙ୍କର ଦେଖନ୍ତୁ ଲେବୁଲ 1 ପର୍ଯ୍ୟନ୍ତ ଆପଣଙ୍କର ରହୁଛି 18,000 ଷ୍ଟାର୍ଟ ହେଇକି ଆପଣଙ୍କର 56,900 ପର୍ଯ୍ୟନ୍ତ ଆପଣଙ୍କର ପେ ସ୍କେଲ୍ ରହୁଛି। ସେଥିରେ ଆପଣଙ୍କର କମାଣ୍ଡ ରହୁଛି ଇଣ୍ଟରନାଲ ନେଭଲ କମାଣ୍ଡ ଆପଣଙ୍କର ସେଥିରେ ରହୁଛି। ଦେଖନ୍ତୁ 9 ପୋଷ୍ଟ ରହୁଛି, ତ ଆପଣଙ୍କର ଇଣ୍ଟରନାଲ ନେଭଲ କମାଣ୍ଡ ଆପଣଙ୍କର ସେଥିରେ 565 ପୋଷ୍ଟ ରହୁଛି। ତାପରେ ସାଉଥର୍ନ ନେଭଲ କମାଣ୍ଡ ଆପଣଙ୍କର 36 ପୋଷ୍ଟ ରହୁଛି। ଟୋଟାଲ ଆପଣଙ୍କର ଦେଖନ୍ତୁ 610 ପୋଷ୍ଟ ରହୁଛି ଏଥିରେ। ତ ଆପଣଙ୍କର ଇଏ ଥିଲା ଆପଣଙ୍କର ଟ୍ରେଡ୍ମ୍ୟାନ୍ ମେଟ୍ମାନଙ୍କର ଗ୍ରୁପ୍ ସି ର ଆପଣଙ୍କର ଭେକେନ୍ସି ଲିମିଟ୍ କଥା ଦେଖିବେ। ଯଦି ଆପଣଙ୍କର ଏଜ୍ ଲିମିଟ୍ କଥା ଦେଖିବା, ଯଦି ଆପଣଙ୍କର ଦେଖନ୍ତୁ ଚାର୍ଜମ୍ୟାନ୍ ଅର୍ମିନେସନ୍ ଆପଣଙ୍କର ହ୍ୱାଟ୍ସଅପ୍ ଯେଉଁମାନେ କରିଛନ୍ତି, ଆଉ ଯେଉଁମାନେ ଚାର୍ଜମ୍ୟାନ୍ ଫ୍ୟାକ୍ଟ୍ରି ପାଇଁ ସେମାନେ କରିଛନ୍ତି, ସେମାନଙ୍କର 18-25 ଏଜ୍ ଲିମିଟ୍ ରହୁଛି। ସେଥିରେ ଆପଣଙ୍କର ଏସ୍ସି ଏସ୍ଟି ପାଇଁ ରହୁଛି ଆପଣଙ୍କର 5 ଡିଷ୍ଟାନ୍ସ ଆପଣଙ୍କର ଏଜ୍ ଲିମିଟ୍, ଏଥିରେ ଆପଣଙ୍କର 5 ରିଲାକ୍ସେସନ୍ ରହୁଛି। ଏସ୍ସି ଏସ୍ଟି କ'ଣ ବି ଏସ୍ସିବିସି ପାଇଁ ଏସ୍ସିବିସି ପାଇଁ ଆଉ ଜେନେରାଲ କାଟେଗୋରି ପାଇଁ 3 ରିଲାକ୍ସେସନ୍ ରହୁଛି, ଯେଉଁମାନେ ଏସ୍ସିବିସି ଜେନେରାଲ କାଟେଗୋରି ପାଇଁ। ଆଉ ଦେଖନ୍ତୁ ଆପଣଙ୍କର ତାପରେ ଦେଖନ୍ତୁ ଆପଣ ସିନିୟର ଡକ୍ଟର ମାନେ ଇଲେକ୍ଟ୍ରିକାଲ ଆଉ ମେକାନିକ ଇଲେକ୍ଟ୍ରିକାଲ ଇଲେକ୍ଟ୍ରିକାଲ ମେକାନିକ ଇଲେକ୍ଟ୍ରିକାଲ ମେକାନିକାଲ କଣ୍ଟ୍ରକ୍ସନ୍ କାର୍ଡିଓଗ୍ରାଫି ଆଉ ଆର୍ମମେଣ୍ଟ ଯେଉଁମାନଙ୍କର ସେମାନଙ୍କର 18-27 ପର୍ଯ୍ୟନ୍ତ ଆପଣଙ୍କର ଏଜ୍ ଲିମିଟ୍ ରହୁଛି। ସେଥିରେ ଆପଣ ଟ୍ରେଡ୍ମେଣ୍ଟ ଦେଖନ୍ତୁ ଆପଣଙ୍କର ଟ୍ରେଡ୍ମେଣ୍ଟ ଆପଣଙ୍କର ସେଥିରେ ରହୁଛି 18-25 ପର୍ଯ୍ୟନ୍ତ ଆପଣଙ୍କର ରହୁଥିବେ। ଏଥିରେ 18-25 ପର୍ଯ୍ୟନ୍ତ ଯେଉଁମାନଙ୍କର ଏଜ୍ ରହୁଛି ସେମାନେ ଆପ୍ଲାଏ କରିପାରୁଛନ୍ତି। ତ ଆପଣଙ୍କର ଏଥିରେ ଆପଣଙ୍କର ଦେଖନ୍ତୁ ଆପଣଙ୍କର କ୍ୱାଲିଫିକେସନ କ'ଣ, କ୍ୱାଲିଫିକେସନ ଏଜୁକେସନ କ୍ୱାଲିଫିକେସନ ଯଦି ଦେଖିବା କ'ଣ ରହିଛି, ଏଜୁକେସନ କ୍ୱାଲିଫିକେସନର ଆପଣଙ୍କର ଚାର୍ଜମ୍ୟାନ ହ୍ୱାଟ୍ସଅପ୍ ମାନଙ୍କର ରହୁଛି। ସେଥିରେ ଆପଣଙ୍କର ବ୍ୟାଚଲର ଅଫ୍ ସାଇନ୍ସ ଆପଣଙ୍କର କରିଥିବେ ଯେଉଁମାନେ ଡିଗ୍ରୀ କରିଥିବେ ସେମାନଙ୍କର ଫିଜିକ୍ସ କେମିଷ୍ଟ୍ରି ଆଉ ମ୍ୟାଥମେଟିକ୍ସରେ ଯେଉଁମାନେ ଡିଗ୍ରୀ କରିଛନ୍ତି ସେମାନେ ଏଥିରେ ଆପ୍ଲାଏ କରିପାରୁଛନ୍ତି। ତାପରେ ଆପଣଙ୍କର ଡିପ୍ଲୋମାରେ ଯେଉଁମାନେ କେମିକାଲ ଇଞ୍ଜିନିୟରିଂରେ ଯେଉଁମାନେ ଡିପ୍ଲୋମା କରିଛନ୍ତି ସେମାନେ ଏଥିରେ ଆପ୍ଲାଏ କରିଛନ୍ତି, ଯେଉଁମାନଙ୍କର କ୍ୱାଲିଫିକେସନ ରହୁଛି ସେମାନେ ଆପ୍ଲାଏ କରିଛନ୍ତି। ତାପରେ ଆପଣଙ୍କର ଚାର୍ଜମ୍ୟାନ ଫ୍ୟାକ୍ଟ୍ରି ଯେଉଁମାନେ କରିଛନ୍ତି ସେମାନଙ୍କର ମଧ୍ୟ ସେମ୍ ରହୁଛି, ସେମାନଙ୍କର ବ୍ୟାଚଲର ଡିଗ୍ରୀ ସାଇନ୍ସ ଫିଜିକ୍ସ କେମିଷ୍ଟ୍ରି ମ୍ୟାଥ ଆପଣଙ୍କର ସେଥିରେ ରହିଥିବା ଦରକାର। ତାପରେ ଆପଣଙ୍କର ଯେଉଁମାନେ ଇଲେକ୍ଟ୍ରିକାଲ ଇଲେକ୍ଟ୍ରୋନିକ୍ସ ମେକାନିକ୍ସ ଆପଣଙ୍କର ସେଥିରେ କମ୍ପ୍ୟୁଟର ଇଞ୍ଜିନିୟରିଂ ସେମାନଙ୍କର ଡିପ୍ଲୋମା କରିଥିବେ ଯେଉଁମାନେ ସେମାନେ ଏଥିରେ ଆପ୍ଲାଏ କରିଛନ୍ତି, ଫ୍ୟାକ୍ଟ୍ରିରେ ଯେଉଁମାନେ ସେମାନେ ଆପ୍ଲାଏ କରିପାରୁଛନ୍ତି। ତାପରେ ଆପଣଙ୍କର ଦେଖନ୍ତୁ ଇଲେକ୍ଟ୍ରିକାଲ ସିନିୟର ଟ୍ରେଡ୍ମ୍ୟାନ ଆପଣଙ୍କର ଇଲେକ୍ଟ୍ରିକାଲ ଏଥିରେ ଆପଣଙ୍କର କ୍ୱାଲିଫିକେସନ କ'ଣ ରହୁଛି, ମେଟ୍ରିକୁଲେସନ ଆପଣଙ୍କର 2 ଡିପ୍ଲୋମା କରିଥିବା ଦରକାର, ସେମାନଙ୍କର ସାର୍ଟିଫିକେଟ ରହିଥିବା ଦରକାର। ତାପରେ ଆପଣଙ୍କର ରେକଗ୍ନାଇଜ୍ ଇନଷ୍ଟିଚ୍ୟୁଟ୍ ଆପଣଙ୍କ 3 ଆପଣଙ୍କର ଏକ୍ସପିରିଏନ୍ସ ରହିଥିବା, ଡ୍ରଇଂରେ ଆପଣଙ୍କର 3 ଏକ୍ସପିରିଏନ୍ସ ରହିଥିବା ଦରକାର, ଇଲେକ୍ଟ୍ରିକ ଇଞ୍ଜିନିୟରିଂ ଆପଣଙ୍କର ସେଥିରେ ରହିଥିବା ଦରକାର, ମେକାନିକାଲ ଆପଣଙ୍କର ରହୁଛି ସିନିୟର ଟ୍ରେଡ୍ମ୍ୟାନ ଆମର ମେକାନିକାଲ ମାନଙ୍କର କ୍ୱାଲିଫିକେସନ ରହୁଛି, ମେଟ୍ରିକୁଲେସନ ଆପଣଙ୍କର ରହୁଛି। ତାପରେ 2 ଆପଣଙ୍କର ଡିପ୍ଲୋମା କରିଥିବା ଦରକାର, ଡିପ୍ଲୋମା ସାର୍ଟିଫିକେଟ ରହିଥିବା ଦରକାର, ଟ୍ରେଡ୍ମ୍ୟାନ ଆପଣ ଇନଷ୍ଟିଚ୍ୟୁଟ୍ ଟ୍ରେନିଂ ଆପଣଙ୍କର କରିଥିବା ଦରକାର। ତାପରେ 3 ଆପଣ ଏକ୍ସପିରିଏନ୍ସ ଆପଣ ଡ୍ରଇଂ ଇଞ୍ଜିନିୟର ଆପଣଙ୍କର ମେକାନିକାଲ ଇଞ୍ଜିନିୟର ଆପଣଙ୍କର ଡ୍ରଇଂ ଇଞ୍ଜିନିୟର ରହିଥିବା ଦରକାର। ତାପରେ ଆପଣଙ୍କର ସେଥିରେ ରହୁଛି ଆପଣଙ୍କର ସିନିୟର ଟ୍ରେଡ୍ମ୍ୟାନ କନଷ୍ଟ୍ରକ୍ସନ ର ଆପଣଙ୍କର ରହୁଛି ସେଥିରେ ସେମାନଙ୍କର 2
2 ବର୍ଷର ଡିପ୍ଲୋମା କରିଥିବା ଦରକାର, ସେମାନଙ୍କର ସାର୍ଟିଫିକେଟ୍ ଆଇଟିଆଇ ଆଉ 2 ବର୍ଷର ଆଇଟିଆଇ କରିଥିବା ଦରକାର, ଡିପ୍ଲୋମା କରିଥିବା ଦରକାର, ଡିପ୍ଲୋମା ଆଇଟିଆଇ ସେମାନେ ସେମ୍ ଗୋଟେ ଯାହା ବି ହେଲେ ଗୋଟେ କରିଥିବା ଦରକାର 2 ବର୍ଷର। ତାପରେ ଆପଣଙ୍କର ସେଥିରେ ସାର୍ଟିଫିକେଟ୍ ରହିଥିବା ଦରକାର, 3 ବର୍ଷର ଏକ୍ସପିରିଏନ୍ସ ସାର୍ଟିଫିକେଟ୍, ଆପଣ ଡ୍ରଇଂ ଡିଜାଇନ୍ରେ ଆପଣଙ୍କର ମେକାନିକାଲ୍ ନଭାଲ ଆର୍କିଟେକ୍ଚର ଆର୍କିଟେକ୍ଚରରେ ଆପଣଙ୍କର ଇଞ୍ଜିନିୟର କରିଥିବା ଦରକାର। ତାପରେ ଆପଣଙ୍କର ରହୁଛି ସିନିୟର ଆର୍ମାମେଣ୍ଟରେ ଆପଣଙ୍କର ରହିଥିବା 2 ବର୍ଷର ଆପଣଙ୍କର ଡିପ୍ଲୋମା ସାର୍ଟିଫିକେଟ୍, ଡିପ୍ଲୋମା କରିଥିବା ଦରକାର, ସାର୍ଟିଫିକେଟ୍ ରହିଥିବା ଦରକାର, ସେଥିରେ 3 ବର୍ଷର 3 ବର୍ଷର ଏକ୍ସପିରିଏନ୍ସ ଆପଣ ଡ୍ରଇଂ ଡିଜାଇନ୍ରେ ଆପଣଙ୍କର ମେକାନିକାଲ୍ ଇଞ୍ଜିନିୟର କରିଥିବା ଦରକାର। ତ ତାପରେ ଆପଣଙ୍କର ଦେଖନ୍ତୁ କାର୍ଡିଓଗ୍ରାଫିରେ ଆପଣଙ୍କର ସେଥିରେ ରହୁଛି 2 ବର୍ଷର ଡିପ୍ଲୋମା ଆଉ ସାର୍ଟିଫିକେଟ୍ ଆପଣଙ୍କ ସେଥିରେ ମଧ୍ୟ ରହିବ। 3 ବର୍ଷର ଆପଣ 3 ବର୍ଷର ଡ୍ରଇଂ ଡିଜାଇନ୍ରେ ଆପଣଙ୍କର କାର୍ଡିଓଗ୍ରାଫିରେ ଆପଣଙ୍କର ରହିଥିବା ଦରକାର, ସାର୍ଟିଫିକେଟ୍ ରହିଥିବା ଦରକାର, ଟ୍ରେନିଂ ଏକ୍ସପିରିଏନ୍ସ ରହିଥିବା ଦରକାର। ତାପରେ ଟ୍ରିଟମେଣ୍ଟ ଯେଉଁମାନେ କରିଛନ୍ତି ସେମାନଙ୍କର ଯେଉଁମାନେ 10 ଲେବୁଲ ଷ୍ଟାଣ୍ଡାର୍ଡରେ ଆପଣଙ୍କର ଯେଉଁମାନେ ଆଇଟିଆଇ କରିଥିବେ ସେମାନେ ଏଥିରେ ମଧ୍ୟ ଟ୍ରେନିଂ ଆପଣଙ୍କ ସାର୍ଟିଫିକେଟ୍ ରହିଥିବା ଦରକାର, ବୋର୍ଡ ଅଫ୍ ରେକଗ୍ନାଇଜ୍ ଇନଷ୍ଟିଚ୍ୟୁଟ୍ର ଆପଣଙ୍କର ସାର୍ଟିଫିକେଟ୍ ରହିଥିବ। ଆପଣ ଟ୍ରେନମେଣ୍ଟରେ ଆପଣଙ୍କର ଆଇଟିଆଇରେ ଯେଉଁମାନେ ବି କ୍ଲାସ୍ କରିଛନ୍ତି, କେଉଁମାନେ କରିନାହାନ୍ତି ତ ଖାଲି ଏକ୍ଜାମ୍ ପେପର୍ ଦେବା ପାଇଁ ଯାଇଛନ୍ତି, ସେମାନେ ବି ମଧ୍ୟ ଏଥିରେ ଆପ୍ଲାଏ କରିପାରୁଛନ୍ତି। ଯେଉଁମାନଙ୍କର ଆପଣଙ୍କର ଟ୍ରେନିଂ ଦେବ ଆମେ କ୍ଲାସ୍ ଯାଇନୁ, କମେଣ୍ଟ କରିଛନ୍ତି ପିଲା ଆମେ କ୍ଲାସ୍ ଯାଇନୁ ତ ଆମେ ପଢ଼ିନୁ, ସେଥିରେ ଆମେ ଯଦି ଆପ୍ଲାଏ କରିପାରିବା କି ନାହିଁ, ଆପ୍ଲାଏ କରିପାରିବେ ତ ଆପଣଙ୍କର ଯେଉଁମାନେ ବି ଆପଣଙ୍କର ଆଇଟିଆଇ କମ୍ପ୍ଲିଟ୍ କରିଛନ୍ତି ସେମାନେ ମଧ୍ୟ ଏଥିରେ ଆପ୍ଲାଏ କରିପାରୁଛନ୍ତି। ତ ଆପଣଙ୍କର ସାର୍ଟିଫିକେଟ୍ ଥିଲେ ଆପଣ ଆପ୍ଲାଏ କରିପାରିବେ। ତ ଇଏ ଥିଲା ଆପଣଙ୍କର ଟ୍ରେଡମେଣ୍ଟରେ ଆପଣଙ୍କର ଯେଉଁମାନେ ଟ୍ରେଡମେଣ୍ଟରେ 610ଟି ପୋଷ୍ଟ ବାହାରୁଛି ସେମାନେ ଟ୍ରେଡମେଣ୍ଟ ପାଇଁ ଆପ୍ଲାଏ କରିପାରିବେ। ଆପଣଙ୍କର ଟ୍ରେଡମେଣ୍ଟରେ କେବଳ ଆପଣଙ୍କ କ'ଣ କ'ଣ କାମ ରହିଛି ଦେଖୁଛନ୍ତି, ଆପଣଙ୍କ ଟ୍ରେଡମେଣ୍ଟରେ କ'ଣ ସବୁ କାମ ରହିଛି ଏଠି ଦେଖିପାରୁଛନ୍ତି। ତ ଆପଣଙ୍କର ଏଇସବୁ ମଧ୍ୟ ଆପଣଙ୍କର କାମ ରହିବ, ଆପଣ ଯାଇକି ଡିସ୍କ୍ରିପସନରେ ମଧ୍ୟ ଆପଣଙ୍କୁ ଲିଙ୍କ ଦେଇଦେବି, PDF ଲିଙ୍କ ଦେବି, ସେଥିରେ ମଧ୍ୟ ଆପଣ ଯାଇକି ଡାଉନଲୋଡ୍ କରିବେ ଆଉ ଦେଖିପାରିବେ। ତ ଆପଣଙ୍କର ଦେଖନ୍ତୁ ଆପଣଙ୍କର ରିଲାକ୍ସେସନ ଏଜ୍ ରିଲାକ୍ସେସନ ଦେଖିବେ, SC ST ପାଇଁ ରହିବ ଆପଣଙ୍କର 5 ବର୍ଷର ରିଲାକ୍ସେସନ ରହୁଛି, ତାପରେ OBC ପାଇଁ ରହିବ 3 ବର୍ଷ ରିଲାକ୍ସେସନ ରହିବ, ସେଥିରେ ଆପଣ PW ପାଇଁ 10 ବର୍ଷ ରହିବ, ଏଜ୍ ଲିମିଟ୍ ଅନୁସାରେ ଆପଣଙ୍କୁ ଏଜ୍ ଲିମିଟ୍ ମିଳିଯିବ। ତାପରେ ଏକ୍ସ ସର୍ଭିସ ମାନଙ୍କର ଆପଣଙ୍କର ଏକ୍ସ ସର୍ଭିସ ମ୍ୟାନ ମାନଙ୍କର ଯେଉଁମାନେ ସେମାନଙ୍କର ଆପଣଙ୍କ 3 ବର୍ଷ ରିଲାକ୍ସେସନ ମିଳିଯିବ। ଇଏ ଥିଲା ଆପଣଙ୍କର ଏଜ୍ ରିଲାକ୍ସେସନ। ତାପରେ ଆପଣଙ୍କର ଏକ୍ଜାମ ଫି ଯଦି ଦେଖିବା, ଆପଣଙ୍କର ଯେତେବେଳେ କ୍ୟାଣ୍ଡିଡେଟ୍ ଆପଣଙ୍କର ଯେଉଁମାନେ SC ST SC ST PWA ଏକ୍ସ ସର୍ଭିସ ମାନେ ଯେଉଁମାନେ ଓମେନ୍ କ୍ୟାଣ୍ଡିଡେଟ୍ ମାନେ ଯେଉଁମାନେ କରୁଛନ୍ତି ଫର୍ମ ଫି ପକାଉଛନ୍ତି, ସେତେବେଳେ ଆପଣଙ୍କର 295 ଟଙ୍କା ଆପଣଙ୍କର ସେଥିରେ ଫର୍ମ ଫି ଦେବାକୁ ପଡୁଛି। ତ ଆପଣ 295 ଟଙ୍କା ଦେଇକି ଆପଣ ଫର୍ମ ଫିଲ୍ ଅପ୍ କରିପାରିବେ। ତ ଆପଣଙ୍କର ଏକ୍ଜାମ କଥା ଦେଖିବେ, ଯଦି ଆପଣଙ୍କର ଏକ୍ଜାମ କୋଉ କୋଉ ବିଷୟରେ ସବଜେକ୍ଟ ଆପଣଙ୍କର ଏକ୍ଜାମ ରହିବ, ତ ଆପଣଙ୍କର ଦେଖନ୍ତୁ ଆପଣଙ୍କର ଜେନେରାଲ ନଲେଜ ଆପଣଙ୍କର 25 ମାର୍କ ରହୁଛି, 25ଟି କ୍ୱେଶ୍ଚନ ରହୁଛି। ତାପରେ ଜେନେରାଲ ନଲେଜ ଆପଣଙ୍କର 25 ଟଙ୍କା, ଜେନେରାଲ ଇଣ୍ଟେଲିଜେଣ୍ଟ ଆପଣଙ୍କର ସେଥିରେ ମଧ୍ୟ 25 ଟଙ୍କା, 100 ମାର୍କ ଟୋଟାଲ ଆପଣଙ୍କର 100 ମାର୍କରେ ରହୁଛି। ଆଉ କ୍ୱାଣ୍ଟିଟି ଆପ୍ଟିଟ୍ୟୁଡ୍ ଯୋଉଟା କି ଆପଣଙ୍କର ମ୍ୟାଥମେଟିକ୍ସ ରହୁଛି, ସେଥିରେ ଇଂଲିଶ ମ୍ୟାଥମେଟିକ୍ସ ଆପ୍ଟିଟ୍ୟୁଡ୍ କ୍ୱାଣ୍ଟିଟି ଆପ୍ଟିଟ୍ୟୁଡ୍ ରହୁଛି, ସେଥିରେ ଆପଣଙ୍କର ଇଂଲିଶ ଏଥିରେ ମଧ୍ୟ ରହୁଛି, ଇଂଲିଶ ଆପଣଙ୍କର କମନ୍ ରହୁଛି। ଏଥିରେ ଆପଣଙ୍କର ଟାଇମ୍ ଦେଉଛି 1.5 ଘଣ୍ଟା ଟାଇମ୍ ଦେଉଛି, ଏଥିରେ 90 ମିନିଟ୍ ସମୟ ଦେଉଛି, 90 ମିନିଟ୍ ସମୟ ଦେଉଛି ଏଥିରେ ଆପଣଙ୍କର। ଆଉ ଗ୍ରୁପ୍ ବି ରେ ଯୋଉ ପୋଷ୍ଟ ଆପଣଙ୍କର ଜେନେରାଲ ଇଣ୍ଟେଲିଜେନ୍ସ ଆପଣଙ୍କର ଏସବୁ ସିଲାବସ୍ କ'ଣ କ'ଣ ରହିଛି ଏଠି ଆପଣଙ୍କର ଜେନେରାଲ ଇଣ୍ଟେଲିଜେନ୍ସ ଆପଣ ଯଦି ଏତେ ସବୁ ପଢ଼ିବା ପାଇଁ ଚାହୁଁଛନ୍ତି, ମୁଁ ଡିସ୍କ୍ରିପସନରେ ଆପଣଙ୍କୁ ଲିଙ୍କଟି ଦେଇଦେବି, PDF ଲିଙ୍କଟି ଦେଇଦେବି, ସେଥିରେ ଆପଣ ଡାଉନଲୋଡ୍ କରିପାରିବେ, ଡାଉନଲୋଡ୍ କରି ଆପଣ ପଢ଼ିପାରିବେ। ନଚେତ ଆପଣଙ୍କର ଟେଲିଗ୍ରାମ ଗ୍ରୁପ୍ ମଧ୍ୟ ଡିସ୍କ୍ରିପସନରେ ଦେଇଦେବି, ସେ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇପାରିବେ। ଅଲରେଡି ମୁଁ ଟେଲିଗ୍ରାମ ଗ୍ରୁପ୍ରେ PDFଟି ଦେଇଦେଇଛି, ତ ଆପଣ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇକି ଆପଣମାନେ PDFଟି ଡାଉନଲୋଡ୍ କରି କରିପାରିବେ। ତ ଆପଣଙ୍କର ଏଥିରେ ଇଂଲିଶ ଆଉ ହିନ୍ଦୀରେ ଆପଣଙ୍କର ରିଟର୍ନ ଏକ୍ଜାମଟି ହବ ରହିବ। ଆପଣଙ୍କର ଗ୍ରୁପ୍ ସି ରେ ମଧ୍ୟ ଆପଣଙ୍କର ରହିଛି ଦେଖିବେ ଡେଟ୍ ଅଫ୍ ଏକ୍ଜାମ, ଆପଣଙ୍କର ଏକ୍ଜାକ୍ଟ ଡେଟ୍, ଆପଣଙ୍କର ଟାଇମ୍ ଅଫ୍ ଭେନ୍ୟୁ, ସେଟା ଆପଣଙ୍କର ଯୋଉ ମୋବାଇଲ ନମ୍ବର ଇମେଲ ଆଇଡି ଯୋଉଟା ରେଜିଷ୍ଟ୍ରେସନ କରିଥିବେ ସେଇଥିରେ ଆପଣଙ୍କର ମୋବାଇଲ ଇମେଲରେ ଆପଣଙ୍କର ରେଜିଷ୍ଟ୍ରେସନ ଏକ୍ଜାକ୍ଟ ଡେଟ୍ ଆଉ ଟାଇମ୍ ଆପଣଙ୍କୁ ସେଥିରେ ମେନସନ୍ କରିଦେବ। ସେ ଆପଣଙ୍କୁ ଏଇ ଏଇ ଯୋଉଟାକି ଆପଣଙ୍କର ମୁଁ ଏଇ ଲିଙ୍କଟା ଆପଣଙ୍କୁ ଡିସ୍କ୍ରିପସନରେ ଦେଇଦେବି, ଏଇଟା ଆପଣଙ୍କର ଏଇଟା ଯଦି ଏଇ ମେସେଜ ଆପଣଙ୍କ ମୋବାଇଲରେ ଇମେଲରେ କିମ୍ବା ଆପଣଙ୍କର ମୋବାଇଲ ଯୋଉଟାକି ରେଜିଷ୍ଟ୍ରେସନ କରିଥିବେ ଏଥିରେ ସେଇ ନମ୍ବରରେ ଆପଣଙ୍କର ଏଇଭଳି ଭାବରେ ଆପଣଙ୍କର ନୋଟିଫିକେସନଟି ଆସିବ, ଆପଣଙ୍କ ଏଥି ଭାବରେ ଆପଣଙ୍କ ଜାଣିପାରିବେ ଯେ ଆପଣଙ୍କର କେବେ ଆପଣଙ୍କର କେଉଁଠି ଆପଣଙ୍କର ଏକ୍ଜାକ୍ଟ ଡେଟ୍ ଆଉ ଟାଇମ୍ ଆପଣଙ୍କ କେବେ ରହୁଛି, ଆପଣଙ୍କର ଭେନ୍ୟୁ ନେମ୍ କେଉଁଠି ରହୁଛି, ଆପଣ କେଉଁଠି ଯାଇକି ଏକ୍ଜାମ ଦେବେ, କେବେ ଏକ୍ଜାମ ଆପଣଙ୍କର ଏକ୍ଜାମ ଟାଇମ୍ ରହୁଛି ସେଇଟା ଆପଣ ଜାଣିପାରିବେ। ଫର୍ମ ଫିଲ୍ଅପ୍ ଡେଟ୍ ରହୁଛି ଆପଣଙ୍କର ଓପନିଂ ଆପଣଙ୍କର ଅନଲାଇନ୍ ରେଜିଷ୍ଟ୍ରେସନ ପୋର୍ଟାଲ କେବେଠାରୁ ରହୁଛି, 18 ଡିସେମ୍ବର 2023 ପାଖରୁ ଆପଣଙ୍କର ଆପଣଙ୍କର ଫର୍ମ ଆପ୍ଲାଏ ଡେଟ୍ ରହୁଛି। ତ ଆପଣଙ୍କର ଲାଷ୍ଟ ଡେଟ୍ ରହୁଛି ଆପଣଙ୍କର କ୍ଲୋଜିଂ ଡେଟ୍ ରହୁଛି ଆପଣଙ୍କର 31 ଡିସେମ୍ବର 2023 ପର୍ଯ୍ୟନ୍ତ ଆପଣଙ୍କର ଲାଷ୍ଟ ଡେଟ୍ ରହୁଛି।
ତ ଆପଣ ଏଥିରେ ମଧ୍ୟ ଏଇ ତାରିଖ ମଧ୍ୟରେ ଆପଣ ଆପ୍ଲାଏ କରିପାରିବେ। ତ ଆପଣଙ୍କର ଇଏ ଇଏ ଆପଣଙ୍କର ଦେଖନ୍ତୁ ଟ୍ରେଡ୍ ଟ୍ରେଡ୍ରେ ଆପଣ ଯେଉଁମାନେ ବି ଟ୍ରେଡ୍ରେ ଆପ୍ଲାଏ କରୁଛନ୍ତି ସେମାନଙ୍କର କ'ଣ କ'ଣ ସବୁ ଆପଣଙ୍କର ପୋଷ୍ଟ ଡେଟ୍ ରହିଛି, କ'ଣ କେଉଁ ପୋଷ୍ଟରେ ଆପଣ ଆପ୍ଲାଏ କରିପାରିବେ, ସେଥିରେ ଆପଣଙ୍କର ଏଇଠି ଆପଣଙ୍କର ଦେଇଛି ଢେର ସାରା ଦେଇଛି ଆପଣଙ୍କର ଟ୍ରେଡ୍ମେଣ୍ଟ କେଉଁମାନଙ୍କର ଇଲେକ୍ଟ୍ରୋନିକ୍ ଇଲେକ୍ଟ୍ରୋନିକ୍ ଫିଟର ଆପଣଙ୍କର ଫାଉଣ୍ଡ୍ରି ଫାଉଣ୍ଡ୍ରି ମେନ୍ ଆପଣ ଇଣ୍ଡଷ୍ଟ୍ରିଆଲ ପେଣ୍ଟର ଆପଣ ଯେଉଁଥିରେ ଆପଣ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି ଏଠି ଆପଣଙ୍କର ଦେଇଛି ଢେର ସାରା ଦେଇଛି ଏଠି ଆପଣଙ୍କର ଦେଖନ୍ତୁ। ଏଠି ଆପଣ ଯଦି ଭଲ ଭାବରେ ପଢିବା ପାଇଁ ଚାହୁଁଛନ୍ତି ତାହେଲେ ଆପଣ ଡିସ୍କ୍ରିପସନରେ ଏବଂ ଟେଲିଗ୍ରାମ ଗ୍ରୁପ ଦେଇଦେଇଛି, ସେଠି ଆପଣ ଜଏନ୍ ହେଇକି ଟେଲିଗ୍ରାମ ଗ୍ରୁପ ଯାଇକି ଆପଣ ଏଠି ଡାଉନଲୋଡ୍ କରିପାରିବେ, ନଚେତ ଆପଣଙ୍କର ଡିସ୍କ୍ରିପସନରେ ମୁଁ ଡାଇରେକ୍ଟ ଆପଣଙ୍କର ଲିଙ୍କ ଦେଇଦେବି ଏଇଟାର, ଆପଣ ଯାଇକି ସେଠି ଡାଉନଲୋଡ୍ କରିକି ଆପଣ ପଢିପାରିବେ। ଚାଲନ୍ତୁ ଭିଡ଼ିଓଟି ଏଇଠି ଶେଷ, ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ମୂଲିବ ନାହିଁ। ତ ଚାଲନ୍ତୁ ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛୁ, ଜୟ ହିନ୍ଦ।